ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ମୁଁ ଗୋଟେ ବ୍ଲଗ୍ ନେଇ ଆସିଛି। ଯେହେତୁ ମୁଁ କରିପାରୁନି ବ୍ଲଗ୍, ବହୁତ ବ୍ୟସ୍ତତା ଭିତରେ ରହୁଛି, ତ କରିପାରୁନି। ଆଜି ମୋର ଅଜା ଆଈ ଆମ ଘରକୁ ଆସିବାର ଥିଲା, ତ ସକାଳୁ ଆମେ ବହୁତ ଖୁସି, ଯେହେତୁ ଆମେ ଜାଣିନଥିଲୁ ଆଗରୁ ଆସିବେ ବୋଲି। ଡେଟ୍ଟା ଫାଇନାଲ୍ ନଥିଲା, ତ ହଠାତ୍ ଫୋନ୍ ଆସିଲା କି ଅଜା ଆଈ ଆସିବେ ବୋଲି। ଖୁସି ମାନେ କହିଲେ ନ ସରେ ସମସ୍ତେ। ଆଈ ତ ଆସିଥିଲା, ଅଜା କିନ୍ତୁ ବହୁତ ଦିନ ହେଲା ଆମ ଘରକୁ ଆସିନାହାନ୍ତି, ଯେବେଠୁ ମୋ ବାହାଘର ହେଲାଣି। ହଁ, ତାପରେ ଥରେ ବି ଆସିଥିଲେ ବୋଧେ, ଆଉ ଜମା ବି ଆସିନାହାନ୍ତି। ମୁଁ ତାଙ୍କୁ ବି ଆମ ଘରେ ଜମା ଦେଖିନି। ତ ସେଇଠୁ ଦେଖନ୍ତୁ, ଅଜା ଆଈ ଆସିଯାଇଥିଲେ। ଆସୁ ଆସୁ ଅଜା ମୋର ଆମ ଛୋଟବେଳ କଥା ମନେ ପକାଇ ଦେଇଥିଲେ ମୋ ପୁଅ ଝିଅଙ୍କ ପାଇଁ। ଏଠି ଦେଖନ୍ତୁ, ଚକୋଲେଟ୍ ଯେମିତି ଆମ ପାଇଁ ଆଣନ୍ତି ପୁଡ଼ିଆ କରିକି, ଏଠି ବି ଆମ ଦୁଇ ଜଣଙ୍କ ପୁଅ ପାଇଁ ଆଣିଥିଲେ। ସେଉ ସବୁ ଦେଖି ମୋ ପିଲାଦିନ କଥା ବହୁତ ମନେ ପଡ଼ିଗଲା। ଆଈ ବି କହୁଥାଏ, "ସାକୁ ଆଉ ମାମୁନିକି ଦିଅ।" ଏଠି ଦେଖନ୍ତୁ, ମୋ ଅଜା କେମିତି କେତେ ଷ୍ଟ୍ରଙ୍ଗ ଅଛନ୍ତି। ଯେହେତୁ ମୋ ଅଜା ଜଣେ ଗୋଟେ ଅଫିସର ଥିଲେ, ସେଥିପାଇଁ ତାଙ୍କର ଲୁକ୍ ଟିକେ ଅଲଗା ସମସ୍ତଙ୍କ ଠାରୁ। ଏଠି ଆମେ ସମସ୍ତେ ଟିକେ ଯାଇକି ଫଟୋ ଫଟୋ ଉଠା ଉଠି କରିଦେଇଥିଲୁ। ଏଠି ମୋ ଆଈ, ଅଜା, ମୋ ମା ଆଉ ବୋଉ ସମସ୍ତେ ଗୋଟେ ଘରେ ବସିଥିଲୁ। ତାପରେ ସେପଟେ ତାପରେ ସାନ ବୋଉ, ଭାଉଜ ସବୁ ଖାଇବା ପାଇଁ ମାନେ ପ୍ରିପେୟାର କରିଥିଲେ ଖାଇବେ ବୋଲି। ତାପରେ ଅଜା ଆସିକିରି ମାଉସୀ ଘରୁ ଯାଇଥିଲେ, ତାପରେ ଆମ ଘରକୁ ଆସିଲେ। ଆଉ ଦେଖନ୍ତୁ, ଏଠି ସବୁ ବସିଛୁ, ବହୁତ ମାନେ ଦୁଃଖ ଲାଗିଲା। ଅଜା, ମୁଁ କେତେ ଆମେ ସବୁ କଥା ହଉ, ରାତି 12-1 ଆମ ହେଇଯାଏ। ତାପରେ ଏଠି ଭାତ ବଢ଼ା ହେଇଯାଉଛି। ଦେଖ, ସେ ଦୁଇ ଜଣଙ୍କ ପାଇଁ ଅଜା ଯେହେତୁ କହୁଛନ୍ତି ସାଙ୍ଗ ହେଇ ଖାଇବା, କିନ୍ତୁ ବୋଉ କହୁଥାଏ, "ନା, ତମେ ଖାଇଦିଅ, ଭୋକ ଲାଗିଲାଣି" ବୋଲି। ଆମର ଆଇଟମ୍ ସବୁ ବହୁତ ବିଭିନ୍ନ ପ୍ରକାର ବନିଥିଲା। ଏଠି ଦେଖନ୍ତୁ, ମୁଁ ବ୍ୟସ୍ତ ଟିକେ ଥିଲି। ଅଭ୍ୟାସ କ'ଣ ହେଇଛି, ମାନେ କଳାରେ ନିଜକୁ ବୋଳି ପୁରା ନାଙ୍କା ନେଇଛି। ତାକୁ ଦେଖିକି ମୁଁ ବହୁତ ଟେନସନ୍ ହେଇଗଲି କି ଏମିତି ହେଇଛି ବୋଲି। ପୁରା ବହୁତ ଟେନସନ୍। ତାକୁ ବହୁତ ସମୟ ଲାଗିଲା ସଫା କରିବା ପାଇଁ। ତାପରେ ଏଠି ଆଇଟମ୍ରେ ଆମର ବନିଥିଲା ମାଛ, ଚିଙ୍ଗୁଡ଼ି, ଛତୁ, ପନିର, ଡାଲି, ବହୁତ କିଛି ଆଇଟମ୍, ଯେଉଁ ପାଣି କଖାରୁ ଫୁଲ ଭଜା, କଖାରୁ ଫୁଲ ଭଜା। ତାପରେ ଅଜା ଆଈ ଖାଇସାରିଥିଲେ। ସେ ତ ତଳେ ବସି ଖାଇପାରିବେ ନା, ସେ ତ ଡାଇନିଂରେ ବସି ଖାଇଲେ। ଏଠି ଆମେ ସମସ୍ତେ, ଭାଉଜ, ସାନ ବୋଉ, ବୋଉ, ମୁଁ ସମସ୍ତେ ଖାଉଛୁ। ବିଭିନ୍ନ ପ୍ରକାର ଆଇଟମ୍ ଥିଲା। ତାପରେ ଯିବାଟା ସମୟ ଆସିଗଲା। ଆଈ ବି ବହୁତ ଦୁଃଖୀ ହେଲା, ଯେହେତୁ ମୋ ଅଜା ବି କାନ୍ଦି ପକେଇଲେ ଆମକୁ ଛାଡ଼ି ଯିବା ପାଇଁ। ତାପରେ ମୋ ଆଈ ଦେଖନ୍ତୁ କେତେ ଇମୋସନାଲ୍ ହେଇଯାଉଛି। ତାପରେ ଏଠି ଅଜାଙ୍କୁ ମୁଁ ନମସ୍କାର ହେଲି, ଆଈକି ବି ହେଲି। ଅଜା କହିଲେ, "ପୁଣି କେବେ ଦେଖା ହେବ?" ମୁଁ କହିଲି, "ନା ନା, ସବୁ ଯେତେ ଥର ମୁଁ ଦିଲ୍ଲୀରୁ ଆସିବି, ତୁମେ ଆସିବ।" ସତରେ ଅଜାଙ୍କ ଭଳି ଭଲ ପାଇବା ଆଉ ଦୁନିଆରେ କେହି ବି ଦେଇପାରିବେନି। ସିଏ ତାଙ୍କ ଭଲ ପାଇବା ସବୁଠୁ କିଛି ନିଆରା। ଆଉ ଅଭ୍ୟାସ ଲାଷ୍ଟକୁ ଏତେ କାନ୍ଦିଲା ସେ।